ଭାରତୀୟ ଯୋଗ ସଂସ୍କୃତିକୁ ଗୁରୁତ୍ୱ ଦେଇ ଆନ୍ତର୍ଜାତିକ ଯୋଗ ଦିବସ ସ୍ଥାନୀୟ କରଚୋଲି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଆନୁକୂଳରେ ସ୍ୱପରିସରରେ ପାଳନ ହୋଇଯାଇଛି ଉକ୍ତ କାର୍ଯ୍ୟକ୍ରମ ଡକ୍ଟର ଜଗଦୀଶ ପ୍ରସାଦ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ବ୍ୟାଘ୍ରମ୍ବରୀ ମଠ ମହନ୍ତ ସତ୍ୟାନନ୍ଦ ବ୍ରହ୍ମଚାରୀ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ ଏହି ଅବସରରେ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ନଗର ପରିକ୍ରମା ସହିତ ଯୋଗ ପ୍ରଶିକ୍ଷଣ ଏବଂ ଯୋଗର ଉପଦେୟତା ଏବଂ ଯୋଗର ଉପାଦେୟତା ସମ୍ପର୍କରେ ଆଲୋଚନା ଅନୁଷ୍ଠିତ ହୋଇଥିଲା ବରିଷ୍ଠ ନାଗରିକ ମଞ୍ଚର ସଭାପତି ରଘୁନାଥ ସାହୁ ଯୋଗ ପ୍ରଶିକ୍ଷକ ବ୍ରଜବନ୍ଧୁ ଆଚାରୀ ବାବା କୈବଲ୍ୟା ନନ୍ଦଙ୍କ ସମେତ ଅଞ୍ଚଳର ବହୁ ବରିଷ୍ଠ ନାଗରିକ ସକ୍ରିୟ ଅଂଶଗ୍ରହଣ କରିଥିଲେ ଶେଷରେ ଡକ୍ଟର ପ୍ରୀତିଶ ରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିବା ସହ ଦୈନନ୍ଦିନ ଜୀବନର ଯୋଗକୁ ଆଭାସ କରିବା ପାଇଁ ମତପ୍ରକାଶ କରିଥିଲେ ବୁଗୁଡ଼ାରୁ ସୂର୍ଯ୍ୟ ନାରାୟଣ ଜେନାଙ୍କ ରିପୋର୍ଟ ସମୟ ଲାଇଭ୍